ଚିନ୍ତାଧାରା ଆପଣମାନଙ୍କୁ ନମନ। ଆଜି ଆପଣମାନଙ୍କୁ ଲୁଣକୁ ବ୍ୟବହାର କରି କିପରି ଭାବରେ ଧନର ଆଗମନ, ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ ଏବଂ ଅନେକ ବାଧାରୁ ମୁକ୍ତି ପାଇପାରେ ସେ ବିଷୟରେ କହିବି। ଡେରି ନ କରି ଆରମ୍ଭ କରି ଆଜିର ଭିଡ଼ିଓ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ବଜାରରୁ ଗୋଟା ଲୁଣ ଆଣି କାଚର କୌଣସି ଏକ ପାତ୍ରରେ ରଖିବେ। ସେଥିରେ 4ଟି କିମ୍ବା 5ଟି ଲବଙ୍ଗ ରଖିଲେ ଧନ ଘରକୁ ଆସିଥାଏ ଏବଂ ଆମଦାନୀର ଅନେକ ରାସ୍ତା ଫିଟି ଯାଇଥାଏ। ଆର୍ଥିକ ସ୍ଥିତି ସୁଦୃଢ଼ ପାଇଁ ଗୁରୁବାର ଦିନ ଛାଡ଼ି ଅନ୍ୟ ଦିନରେ ପାଣିରେ ଲୁଣ ମିଶାଇ ଗୃହରେ ପୋଛିଲେ ଗୃହରୁ ଅନେକ